କେନ୍ଦ୍ରାପଡ଼ାବାସୀ ମୋତେ ବିଜେଡ଼ିକୁ ଆଶୀର୍ବାଦ ଦେଇଛନ୍ତି, ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ପୂର୍ଣ୍ଣ ଆସ୍ଥା ପ୍ରକଟ କରିଛନ୍ତି। କେନ୍ଦ୍ରାପଡ଼ାରେ ବିଜେଡ଼ିକୁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡ଼ିକୁ ବିଜୟୀ କରିଛନ୍ତି, ସେଥିପାଇଁ ବିଜେଡ଼ି କୃତଜ୍ଞ, ମୁଁ କୃତଜ୍ଞ କେନ୍ଦ୍ରାପଡ଼ାବାସୀ ଭୋଟଦାତା ଭାଇ ଭଉଣୀମାନଙ୍କ ନିକଟରେ। ଏଇ ଉଦ୍ଦେଶ୍ୟରେ ଧନ୍ୟବାଦ ଦେବା ପାଇଁ ଆଜି ଗୋଟିଏ ଧନ୍ୟବାଦ ପଦଯାତ୍ରା କରିଥିଲୁ। ଆମ ନିଷ୍ପତ୍ତି ଥିଲା, ଆମ ଦଳର ପରାଜୟ ହେଇଛି, ଆମର ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କର ପରାଜୟ ହୋଇଛି, ତେଣୁ ଗୋଟିଏ ବିଜୟରେ ଆମେ ଖୁସି ନୁହଁ। ସେଥିପାଇଁ ଆମେ ରାଲି କରିବୁ ନାହିଁ, ଆମେ ବାଣ ଫୁଟାଇବୁ ନାହିଁ, ଆମେ ବାଜା ବଜେଇବୁ ନାହିଁ, ମାଇକ୍ ବଜେଇବୁ ନାହିଁ। ପଦଯାତ୍ରା କରି ତିନିମୁହାଣୀ ଠାରୁ ଇଚ୍ଛାପୁର ପର୍ଯ୍ୟନ୍ତ ଆମେ ମ୍ୟୁନିସିପାଲିଟିରେ ଏବଂ ମ୍ୟୁନିସିପାଲିଟି ଜରିଆରେ ସମଗ୍ର କେନ୍ଦ୍ରାପଡ଼ା ଭାଇ ଭଉଣୀମାନଙ୍କୁ ଆମେ ଧନ୍ୟବାଦ ଦେଇଛୁ। ଏବଂ ତା ସହିତ ଆମେ ଏତିକି ପ୍ରାର୍ଥନା କରୁଛୁ ଯେ 5 ବର୍ଷ ଆମ ପାଇଁ ନିଶ୍ଚିତ ଭାବରେ ଗୋଟେ କଠିନ ଆହ୍ୱାନର ବର୍ଷ, ଏବଂ ଏ ଆହ୍ୱାନକୁ ମୁକାବିଲା କରିବା ପାଇଁ ସମସ୍ତଙ୍କର ମୁଁ ଶୁଭକାମନା ମନାସୁଛି, ସମସ୍ତଙ୍କ ଠାରୁ ଶୁଭକାମନା ଚାହୁଁଛି। ଏବଂ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଲଢ଼େଇରେ, ପ୍ରତ୍ୟେକ ଉଦ୍ୟମରେ ମୋ ସହିତ ରହିବେ ବୋଲି ମୁଁ ଆଶା କରୁଛି। ମୁଁ ଆଜି ଧନ୍ୟବାଦ ଦେବାକୁ ଚାହେଁ ମୋ ସହିତ ପଦଯାତ୍ରାରେ ସାମିଲ ହେଇଥିବା ସହସ୍ରାଧିକ ବିଜୁ ପରିବାରର ବନ୍ଧୁ। ସେମାନଙ୍କ ଭିତରେ ନିର୍ବାଚିତ ପ୍ରତିନିଧି ଅଛନ୍ତି, ସେମାନଙ୍କ ଭିତରେ ଦଳର କର୍ମକର୍ତ୍ତା ଅଛନ୍ତି, ସେମାନଙ୍କ ଭିତରେ ଦଳର କର୍ମୀ ଏବଂ ଶୁଭେଚ୍ଛୁ ଅଛନ୍ତି। ମୁଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ବହୁ ସଂଖ୍ୟାରେ ବଡ଼ ଆଗ୍ରହରେ କଷ୍ଟ ସ୍ୱୀକାର କରି ଦୀର୍ଘ 7 କିଲୋମିଟର ରାସ୍ତା ପରିକ୍ରମା କରି ପଦଯାତ୍ରାକୁ ସଫଳ କରିଛନ୍ତି। କେନ୍ଦ୍ରାପଡ଼ାବାସୀଙ୍କୁ ବାର୍ତ୍ତା ଦେଇଛନ୍ତି ଯେ ଆମେ ଆପଣଙ୍କ ସେବାରେ ଆଜି ଏବଂ ଆସନ୍ତାକାଲି। ଆପଣଙ୍କୁ ଧନ୍ୟବାଦ ଯେ ଆପଣଙ୍କ ଏଇ ଗଣମାଧ୍ୟମ ଜରିଆରେ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ। ଅତୀତରେ ଯେମିତି ଆପଣ ସହଯୋଗର ହାତ ବଢ଼େଇଥିଲେ ଗଣମାଧ୍ୟମର ବନ୍ଧୁଗଣ, ଆଜି ସମସ୍ତ ଭାଇମାନଙ୍କୁ, ଭଉଣୀମାନଙ୍କୁ, ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଜଣାଉଛି।